ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଭଳି ଭାବରେ କୁହାଯାଇପାରେ କି ଯେହେତୁ ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପରେ, ୟାର ଗୋଟେ ସ୍ୱତନ୍ତ୍ର ନୀତି ଥାଏ, କାହିଁକି ନା ଯେହେତୁ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଆସିଛନ୍ତି, ଭାଇ ଭଉଣୀକୁ ନେଇକି ଆସିଛନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀକୁ ଆଣିନାହାନ୍ତି। କେଉଁଠି ନା କେଉଁଠି ମା ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନ କରୁଛନ୍ତି। ଏବଂ ତାର ଭିତରେ ଆମେ ଯଦି ଦେଖିବା, କାହିଁକି ନା ଇଏ ପ୍ରତ୍ୟେକଟି ଓଡ଼ିଆ ଘରର କାହାଣୀ କଥା କୁହାଯାଇପାରେ, ଓଡ଼ିଆଣୀର କଥା କୁହାଯାଇପାରେ, କାହିଁକି ନା ଯଦି ଗୋଟେ ଓଡ଼ିଆଣୀକୁ ଆମେ କୁଆଡ଼େ ନେଇନଥିବା ସ୍ତ୍ରୀକୁ, ତାର ଭିତରେ ସମସ୍ତେ ଅଭିମାନ କରନ୍ତି। କାହିଁକିନା ଇଏ ତମାମ ପ୍ରସଙ୍ଗ ଆଲୋଚନା କରିବା ମୋ ସହିତ ନବକିଶୋର ପତି ମହାପାତ୍ର ଅଛନ୍ତି। ଏବଂ ଇଏ ତମାମ ଦିଗକୁ ଦେଖିବା, କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା ରହୁଛି। ଆମେ ଯେଉଁଭଳି ଭାବରେ ଲୀଳା କରୁ, ମହାପ୍ରଭୁ ସେଇଭଳି ଭାବରେ ଲୀଳା କରନ୍ତି। ଦେଖନ୍ତୁ, ଆମେ ସକାଳୁ ଉଠିଲୁ, ଗାଧେଇଲୁ, ଦାନ୍ତ ଘଷିଲୁ, ବାଥରୁମ୍ ଗଲୁ, ଯାହା ବି ଆମେ କରୁ, ମହାପ୍ରଭୁ ଠିକ୍ ସେଇଭଳିଆ କାର୍ଯ୍ୟକ୍ରମ ସବୁ କରନ୍ତି। ଆଜିର କାର୍ଯ୍ୟନୀତି କ'ଣ ରହୁଛି? ଆଜି ରହୁଛି ପବିତ୍ର ହେରା ପଞ୍ଚମୀ। ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ। ରଥ ଭାଙ୍ଗିଲା ପରେ ମହାଲକ୍ଷ୍ମୀ ଯାଇ ଜୟବିଜୟ ଦ୍ୱାରା ଦଣ୍ଡାୟମାନ ହେବେ। ବିଦ୍ୟାପତିଙ୍କ ଦ୍ୱାରା ଚୁମ୍ବନ ହାରଟି ପାଇସାରିଲା ପରେ ମହାଲକ୍ଷ୍ମୀ ଅଭିମାନର ସହିତ ଫେରିଯିବେ ଆନନ୍ଦ ବଜାର। ଆନନ୍ଦ ବଜାରରୁ ଫେରିଯିବେ ହେରାଗୌରୀ ସାହି। ହେରାଗୌରୀ ସାହିରୁ ଫେରିଯିବେ ଶ୍ରୀମନ୍ଦିରକୁ, ବାହୁଡ଼ା ବିଜେ କରିବେ। ମହାଲକ୍ଷ୍ମୀ ଆଜି ଆହୁରି ଅଭିମାନ କରିବେ, କାହିଁକି ନା ଯାହା ଅଭିମାନ କରିଥିଲେ, ଆଜି ତାଙ୍କ ଅଭିମାନଟା ଆହୁରି ଦ୍ୱିଗୁଣିତ ହେଇଯିବ। କ'ଣ ପାଇଁ ହବ? ଏତେ ଦୀର୍ଘ ଦିନ ଧରି ଆଜି ନବଦିନ ଯାତ୍ରାର ପଞ୍ଚମ ତିଥି। ପଞ୍ଚମ ତିଥିରେ ଯେହେତୁ ମହାଲକ୍ଷ୍ମୀ ଆସୁଛନ୍ତି, ମହାପ୍ରଭୁ ଖାଇ ବସୁଛନ୍ତି। ଖାଇବା ବେଳେ କାହାକୁ ସ୍ୱାଗତ କରାଯାଏନି। ଖାଇସାରିଲା ପରେ ମୋ ଘରକୁ ଯିଏ ବି ଆସୁ, ମୁଁ ଖାଇସାରିଲା ପରେ ତାକୁ ସ୍ୱାଗତ କରିବି। ଯେହେତୁ ମହାପ୍ରଭୁ ଆଜି ପ୍ରସାଦ ଖାଉଥିଲେ, ମହାଲକ୍ଷ୍ମୀ ପହଞ୍ଚିଛନ୍ତି। ସେଇ ବେଳାରେ ମହାପ୍ରଭୁ ଯେତେବେଳେ ଖାଇ ବସୁଛନ୍ତି, ମହାଲକ୍ଷ୍ମୀ ଆସିଛନ୍ତି, ଅଧରାଟି ମହାପ୍ରଭୁ ଦେଇଛନ୍ତି। ମହାଲକ୍ଷ୍ମୀ ଆହୁରି ଅଭିମାନର ସହିତ ଫେରି ଯାଉଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ଆଜି ଦ୍ୱାର ଦେଇ ଦେଇଛନ୍ତି। ଏଇ ଅଭିମାନରେ ଫେରି ଯାଉଛନ୍ତି ଆନନ୍ଦ ବଜାରକୁ। ପତି ମହାପାତ୍ରଙ୍କର ଭୂମିକାଟା ସେଠି କ'ଣ ଥାଏ? ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଦ୍ୟାପତିଙ୍କର ସମସ୍ତ କାର୍ଯ୍ୟ। ଏମିତି ତ ବର୍ଷ ସାରା ସମସ୍ତ କାର୍ଯ୍ୟ, ଇଏ ହେଉଛି ଗୋଟେ ସ୍ପେଶାଲ କାର୍ଯ୍ୟ। ଯେତେବେଳେ ରଥଯାତ୍ରା ଆସିଯାଏ, ବିଦ୍ୟାପତି ଆଉ ଘରେ ଶୁଅନ୍ତିନି। ସେ ଜଗନ୍ନାଥଙ୍କ ସେବାରେ ଲାଗିଥାନ୍ତି ଏବଂ ସମ୍ପୂର୍ଣ୍ଣ ସେବା ରଥଯାତ୍ରା ସରିଲେ ବିଦ୍ୟାପତି ଯାଇକି ରେଷ୍ଟ ନିଅନ୍ତି। ନନ୍ଦିଘୋଷ ରଥ କେଉଁ ଜାଗାକୁ ଭାଙ୍ଗିବେ ଏବଂ କେତେବେଳେ, କୋଉ ନୀତି ପରେ ସେଟା କରିବେ? ଆମର ଯେତେବେଳେ ନନ୍ଦିଘୋଷ ପାଖରେ ପହଞ୍ଚିଯିବେ ବିଦ୍ୟାପତି, ତାଙ୍କର ସମସ୍ତ କାର୍ଯ୍ୟ ସରିଲା ପରେ ରଥ ପାର୍ଶ୍ୱରୁ ଗୋଟେ ପଟା ଛଡ଼ିଆଯାଏ, ଯେହେତୁ ସେଇଟା ସାରଥୀ ହାତ ଭଙ୍ଗା କୁହାଯାଏ। ଗଜପତିଙ୍କୁ ଗୋଟେ ଚିଠି କରାଯିବ, ସେ ଚିଠିରେ କ'ଣ ଉଲ୍ଲେଖ ରହିବ ଏବଂ କାହିଁକି କରାଯିବ ଚିଠିରେ? ଏଇ ଯେଉଁ ଚିଠିଟି କରାଯାଇଥିବ, ସେଇ ଚିଠିରେ ଉଲ୍ଲେଖ ଥିବ ଯେ ମୋର ସ୍ୱାମୀ ଆଜି ଯାତ୍ରା ସାରି ବାହୁଡ଼ିବେ, କିନ୍ତୁ ହେ ଗଜପତି ମହାରାଜ, ଯେହେତୁ ଏତେ ବଡ଼ ଯାତ୍ରାରେ ମୁଁ ସାମିଲ ହେଇନି, ମୋର ଆପଣଙ୍କ ପାଖରେ ଆଜି ଅଭିଯୋଗ ରହିଛି। ସମସ୍ତେ ପଳେଇ ଆସିବେ ବାହୁଡ଼ା ଯାତ୍ରାରେ, କିନ୍ତୁ ମୋ ସ୍ୱାମୀକି ଛାଡ଼ିବେନି। ଗଜପତି ମହାରାଜ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ ଫେରି ଯାଇଛନ୍ତି ଶ୍ରୀମନ୍ଦିରକୁ। ଜଗନ୍ନାଥ ଅଟକି ଯାଇଛନ୍ତି ଗଜପତିଙ୍କ ପାଖରେ। ଆଜି କ'ଣ ମୋହଚୂର୍ଣ୍ଣ ସତରେ ପ୍ରୟୋଗ କରିବେ? ମୋହଚୂର୍ଣ୍ଣ ଆସିଛି ବିମଳାଙ୍କ ପାଖରୁ। ସେଇ ମୋହଚୂର୍ଣ୍ଣକୁ ଯେତେବେଳେ ମହାଲକ୍ଷ୍ମୀଙ୍କ ପାଖରୁ ଆସି ଜଗନ୍ନାଥଙ୍କ ପାଖରେ ବିଦ୍ୟାପତି ଦେବେ, କିନ୍ତୁ ଇଏ ତ ଜଗତର କର୍ତ୍ତା, ୟାଙ୍କୁ କୌଣସି ମୋହ କେହି କିଛି ବାୟା କରିପାରିବେନି। ତେଣୁକରି ସିଏ ସମସ୍ତେ ବାୟା କରିବା ଲୋକ। ୟାର ବିଚାର ସରିବ ନୀଳାଦ୍ରି ବିଜେ ପରେ। ଏବଂ ମହାଲକ୍ଷ୍ମୀ କ'ଣ ବେଶରେ ଥିବେ ଆଜି? ମହାଲକ୍ଷ୍ମୀ ଓଡ଼ିଆଣୀ ବେଶରେ ଥିବେ। ଓଡ଼ିଆଣୀ ବେଶରେ ହିଁ ଆସିବେ। ଆଜି ଯେଉଁଭଳି ବେଶରେ ଆଇଛନ୍ତି, କାଲି ବି ସେଇ ବେଶରେ ଆସିବେ। ନୀଳାଦ୍ରି ବିଜେ ଦିନ ସେଇ ବେଶରେ ଆସିବେ। ନୀଳାଦ୍ରି ବିଜେ ଦିନ ଆହୁରି ରାଗ ବଢ଼ିଯିବ, ଯେହେତୁ ରଥ ତଳେ ଅଛନ୍ତି, ମହାପ୍ରଭୁ ଦେଖୁନାହାନ୍ତି ବୋଲି ଭାବିକିରି ସିଏ ଅଭିମାନର ସହିତ ଫେରିଯିବେ ପୁଣି ମାଧବଙ୍କ ପାଖକୁ। ମାଧବଙ୍କୁ ପୁଣି କହୁଥିବେ, ମାଧବ ଶୁଣୁଥିବେ, ମାଧବ କହୁଥିବେ। ଏଇଭଳି ଭାବରେ ନବ କୁହାଯାଏ, କ'ଣ କୁହାଯାଏ? ପତି ମହାପାତ୍ର ସେତେବେଳେ କ'ଣ ଉଚ୍ଚାରଣ କରିବେ ସେତେବେଳେ? ଯେତେବେଳେ ଆମର ମହାଲକ୍ଷ୍ମୀ ପହଞ୍ଚିଯିବେ, ମହାପ୍ରଭୁ ପହଞ୍ଚିଯିବେ, ମୁଁ ତ ଦୁଇ ପଟ ସେବକ ଥାଏ। ଏପଟେ ଦଇତାଙ୍କ ସାଙ୍ଗରେ ଥାଏ, ଏପଟେ ମହାଜନ ସେବକ ପଟେ ଥାଏ। କିନ୍ତୁ ସେଠି ମୋତେ ଗୋଟେ ଗ୍ୟାପ୍ ସମୟ ମିଳେ। ସେଇ ସମୟରେ ମୁଁ ନ ରହିଲେ ମଧ୍ୟ କାର୍ଯ୍ୟ ଚାଲେ। ମୁଁ ସେଇଭଳିଆ ଯେଉଁ ଗ୍ୟାପ୍ ସମୟଟି 2 ଘଣ୍ଟା ମିଳେ, ମୁଁ ଯାଇକିରି ମୁକ୍ତିମଣ୍ଡପ ତଳେ ରେଷ୍ଟ ନେଇଯାଇଥାଏ ଏବଂ ତାଙ୍କ ଭିତରେ ଝଗଡ଼ା ଲାଗିଥାଏ, ମୁଁ ମଝିରୁ ଖସି ଯାଇଥାଏ। କ'ଣ ସେ ଝଗଡ଼ା ଥାଏ? ସେ ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ଯେତେବେଳେ ଆମେ ଗୋଟେ କୌଣସି ଜାଗାକୁ ଯାଇଥାଉ, ଝଗଡ଼ା ଯେତେବେଳେ ଫେରୁ, ସେ ଝଗଡ଼ା ଲାଗେ। ସେ ଝଗଡ଼ାର ପୁଣି ଅନ୍ତ ଅଛି ଏବଂ ସେଇଟା ନୀଳାଦ୍ରି ବିଜେ ଦିନ ସେ ଅନ୍ତ ଘଟିବ। ଯେତେବେଳେ ଗୋଟେ ମିଠା ପାଟି ହେବ, ସେ ଅନ୍ତ ଘଟିବ। ପୁଣି ଆସନ୍ତା 16 ଦିନ କିଭଳି ଭାବରେ ଯେ ରଥଯାତ୍ରା ହେବ, ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ କିଭଳି ଭାବରେ, ଏଇଟା ନବଦିନ ଯାତ୍ରା, ତାଙ୍କୁ ବୁଝେଇ ଦେଲେ, ମୁଁ ସିନା ଏଙ୍କ ସାଙ୍ଗେ ନବଦିନ ଯାତ୍ରା କଲି, ତୁମ ସାଙ୍ଗରେ 16 ଦିନ ଯାତ୍ରା କରିବି, ଯେଉଁଟାକୁ କୁହାଯାବ ବିଜୟ ଦଶମୀ ଦିନ ଏଣ୍ଡ ହେବ। ମା ଫେରିଯିବେ ସେଇ ଶ୍ରୀମନ୍ଦିରକୁ। ଇଏ ହେଉଛି ଆଜିର ଲୀଳା ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ ଏହି ହେରା ପଞ୍ଚମୀର। ଏବଂ ତାପରେ ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ କରିବେ ପ୍ରସ୍ତୁତି ଏବଂ ଏଥିସହିତ ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ରଥତ୍ରୟ ଦକ୍ଷିଣ ମୋଡ଼ ଯିବ। ଇଏ ହେଉଛି ଲୀଳା ଖେଳା ରହିଛି ମହାପ୍ରଭୁଙ୍କ, ଯାହାକୁ ନେଇକି ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ ଏହି ପତିତ ପାବନ ଯାତ୍ରାରେ।